ତ ହାଇ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ମୋବାଇଲ୍ ୟୁଜ୍ କରୁଥିବେ, ଆଇ ହୋପ୍ କି ସେଇ ମୋବାଇଲ୍ରୁ ଆପଣ ମୋ ଭିଡ଼ିଓକୁ ଦେଖୁଥିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ମୋବାଇଲ୍ ୟୁଜ୍ କରୁଛନ୍ତି ତାହେଲେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ମୋବାଇଲ୍ ହିଟିଂ ପ୍ରୋବ୍ଲେମ୍ ହେଉଥିବ କିମ୍ବା ବହୁତ ହିଟ୍ ହେଉଥିବ, ଆଉ ସେଇ ହିଟିଂ ପାଇଁ ଆପଣ ପରେଶାନ ରହୁଥିବେ। ତ ଫ୍ରେଣ୍ଡସ୍, ଏମିତି କିଛି ଫାଷ୍ଟ କ୍ଲାସ୍ ଆପ୍ଲିକେସନ୍ ଆଜି ଆପଣଙ୍କୁ ମୁଁ ରିଭ୍ୟୁ କରିକି ଦେଖେଇବି। ଯେଉଁ ଆପ୍ଲିକେସନ୍ ୟୁଜ୍ କଲେ ଆପଣଙ୍କ ମୋବାଇଲ୍ ପୁରା ଚିଲ୍ଡ ରହିବ, ଏଇଟା 100% ସିଓର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେଶ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ସେଠି ମୁଁ କହି ରଖୁଛି ଆପଣମାନେ ଯେମିତି ସ୍ମାର୍ଟଫୋନ୍ ନିଶ୍ଚିତ ୟୁଜ୍ କରୁଥିବେ, ସେ ସ୍ମାର୍ଟଫୋନ୍ରୁ ଏଇ ମୋର ୟୁଟ୍ୟୁବ୍ ଭିଡ଼ିଓକୁ ଆପଣମାନେ ଦେଖୁଥିବେ। ତ ଏବେ ବି ଆପଣ ଆପଣଙ୍କ ବ୍ୟାକ୍ ସାଇଡ଼୍ରେ ମୋବାଇଲ୍ ହାତ ମାରିକି ଦେଖନ୍ତୁ, ଆପଣଙ୍କ ମୋବାଇଲ୍ ମେ ବି ହିଟିଂ ପ୍ରୋବ୍ଲେମ୍ ରହୁଥିବ କିମ୍ବା ମୋବାଇଲ୍ ହିଟ୍ ହେଉଥିବ। ତ ସେଇ ହିଟ୍ ସଲ୍ଭ କରିବା ପାଇଁ ଗୋଟେ ଫାଷ୍ଟ କ୍ଲାସ୍ ଆପ୍ଲିକେସନ୍ ମୁଁ ନେଇକି ଆସିଗଲି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ପୂରଣ ଦେଖନ୍ତୁ, ଭିଡ଼ିଓ ଲାଷ୍ଟରେ ମୁଁ କହିବି ଏ ଆପ୍ଲିକେସନ୍କୁ କେମିତି ଡାଉନଲୋଡ଼୍ କରିବେ, ଆଉ ମୋର ପର୍ସନାଲ୍ ରିଭ୍ୟୁ ଦେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସାମ୍ନାରେ 92% 1 degree, 91% 4 degree, ଦେଖିପାରୁଥିବେ ଆପଣଙ୍କ ମୋବାଇଲ୍ ଟେମ୍ପରେଚର୍ ଏଠି କଣ୍ଟିନ୍ୟୁ ଆପଣଙ୍କୁ ଦେଖେଇବ। ତ ଆପଣଙ୍କ ମୋବାଇଲ୍ କେତେ ହିଟ୍ ହେଲା ଆଉ କେତେ କୋଲ୍ଡ ହେଲା ଟୋଟାଲ୍ ଦେଖିବ। ତ ତଳେ ଦେଖିପାରୁଥିବେ CPU ଅଛି, 71% CPU ୟୁଜ୍ ହେଉଛି, ଆଉ RAM ବି ଅଛି, 76% RAM ଏବେ ୟୁଜ୍ ହେଉଛି। ତ ଏଠି ଲାଇଭ୍ ୟୁଜ୍ ଚାଲିଛି। ତ ଯଦି ଏଠି ଆପଣମାନେ ଆପଣଙ୍କ ମୋବାଇଲ୍ ଗରମ ଅଛି, ତ ଯଦି କୋଲ୍ଡ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ଏଠି ଅଛି ଫ୍ୟାଣ୍ଡ ହିଟ୍ ଆପ୍ସ। ତ ଏଠି ଆପଣ ଯଦି କ୍ଲିକ୍ କରିଦେଉଛନ୍ତି ତାହେଲେ ଆପଣଙ୍କ ମୋବାଇଲ୍ ଚିଲ୍ଡ ହେବା ଆରମ୍ଭ ହୋଇଯିବ। ତ ଦେଖିପାରୁଥିବେ 91% ହିଟିଂ ପ୍ରୋବ୍ଲେମ୍ ଥିଲା, ତା'ପରେ ଦେଖିପାରୁଥିବେ ଆପଣଙ୍କ ମୋବାଇଲ୍ ଚିଲ୍ଡ ହେବା ଷ୍ଟାର୍ଟ ହୋଇଯିବ। ତ ଆପଣ ନିଶ୍ଚିତ ୟୁଜ୍ କରନ୍ତୁ ଏ ଆପ୍ଲିକେସନ୍, ଆଇ 100% ସିଓର କି ଆପଣଙ୍କ ମୋବାଇଲ୍ ହିଟିଂ ପ୍ରୋବ୍ଲେମ୍ କମିଯିବ କିମ୍ବା ଆପଣଙ୍କ ମୋବାଇଲ୍ ଥଣ୍ଡା ରହିବ। ତ ଫ୍ରେଣ୍ଡସ୍, ସେଠି କହି ରଖୁଛି ଏଠି ବହୁତ ସାରା ଅଛି, ଦେଖିପାରୁଥିବେ ଯେମିତି ଆଜି ବାଜି ଫାଇଲ୍ସ କିଛି ଥାଏ ତାହେଲେ ଆପଣ ସେ ଯେକୌଣସି ଜଙ୍କ୍ସ ଫାଇଲ୍କୁ ବି ଏଠୁ ତୁମେ ଆପଣ କ୍ଲିୟର୍ କରିପାରିବେ। ତ ଏଠି କିଛି କିଛି ଆଲାଉ ଯଦି ମାଗେ ନିଶ୍ଚିତ ଆପଣ ଆଲାଉ ଦେଇଦିଅନ୍ତୁ, ଆଉ ଆପଣଙ୍କ କିଛି ଜଙ୍କ୍ସ ଆଜି ବାଜି ଫାଇଲ୍ସ କିମ୍ବା ଆଜି ବାଜି ଡକୁମେଣ୍ଟ ଯେଟା କମ୍ପ୍ଲିଟ୍ ହୋଇପାରେ ନାହିଁ ଆପଣଙ୍କ ମୋବାଇଲ୍କୁ ପଳେଇ ଆସେ, ତାହେଲେ ଆପଣ ବି ଚାହିଁଲେ ସେଟାକୁ କ୍ଲିନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି କହିବାକୁ 4.6 ରେଟିନ୍ ଅଛି ଆପ୍ଲିକେସନ୍, ବହୁତ ଫାଷ୍ଟ କ୍ଲାସ୍ ଆପ୍ଲିକେସନ୍, ଆପଣ ବି ଚାହିଁଲେ ୟୁଜ୍ କରିପାରିବେ 100% ସିଓର। ତ ଦେଖିପାରିଲେ ଏଠି, ତ ତାପରେ ଏଠି ମୁଁ ଆଉ କିଛି ଆପଣଙ୍କୁ ବିଶେଷ ବିଷୟରେ ରିଭ୍ୟୁ ଦେବା ପାଇଁ ଚାହିଁବି। ତ ଏଠି ମେ ବି ଆପଣଙ୍କୁ ଆଡ୍ ଦେଖିପାରେ, କାହିଁକିନା ଯେତେବେଳେ ଏଇଟା ଗୋଟେ ଫ୍ରି ଆପ୍, ତ ଆଡ୍ ଯଦି ଆସେ ଆଡ୍କୁ ଇଗ୍ନୋର କରନ୍ତୁ ଆଉ ସ୍କିପ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଦେଖିବା ଆମ ମୋବାଇଲ୍ର ହାଲଚାଲ କ'ଣ ଅଛି। ଦେଖିପାରୁଥିବେ ଫୋନ୍ ବୁଷ୍ଟ ଅଛି, ଆପଣ ଯେକୌଣସି ରନିଙ୍ଗ ଏକ୍ଜାମ୍ପଲ୍ ଆପଣ ଯେକୌଣସି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତ ଯଦି ସେ ରନିଙ୍ଗ ହୋଇଯାଏ ତାହେଲେ ଫୋନ୍ ବୁଷ୍ଟ କରିଦେବେ, ତାହେଲେ ସେ ଆପ୍ଲିକେସନ୍ ରନ୍ ଯେଟା ହେଉଥିବ ଫାଇନାଲି ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ତ ବ୍ୟାଟେରୀ ସେଭର୍ ମୋଡ୍ ଅଛି, ତ ଆପଣ ବି ଚାହିଁଲେ ଏଠି ବ୍ୟାଟେରୀ ଆପଣ ଯଦି ଅଧିକ ଖର୍ଚ୍ଚ ହେଉଛି ସେଭ୍ ମୋଡ଼୍, ଗୋଟେ ଫାଷ୍ଟ କ୍ଲାସ୍ ସେଭ୍ ମୋଡ଼୍ରେ ଆପଣଙ୍କ ବ୍ୟାଟେରୀକୁ ରଖିପାରିବେ। ଆପ୍ ମ୍ୟାନେଜର୍ ଅଛି, ତା ଯେକୌଣସି ଆପ୍କୁ ଆପଣ ମ୍ୟାନେଜର୍ କରିପାରିବେ। ଗେମ୍ ବୁଷ୍ଟର୍ ଅଛି, ଯଦି ଆପଣ ଅଧିକ ଗେମ୍ ଖେଳନ୍ତି ତାହେଲେ ଆପଣଙ୍କ ମୋବାଇଲ୍କୁ ଥଣ୍ଡା କରିବା ପାଇଁ ଗେମ୍ ବୁଷ୍ଟ ବି ୟୁଜ୍ କରିପାରିବେ। ତ ତା ସହିତ ଫ୍ରେଣ୍ଡସ୍ କହି ରଖୁଛି ଏଠି ବହୁତ ସାରା ଫ୍ୟାସିଲିଟି ଅଛି, ଆପଣ ୟୁଜ୍ କରନ୍ତୁ ତ ଜାଣିପାରିବେ। ତାକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣଙ୍କ ପ୍ଲେ ଷ୍ଟୋର୍କୁ ପ୍ରଥମେ ଆପଣ ପଳେଇ ଆସନ୍ତୁ। ଦେଖିପାରୁଥିବେ ପ୍ଲେ ଷ୍ଟୋର୍ ଆସିଲା ପରେ CPU କୁଲର୍ ବୋଲି ଆପଣ ସର୍ଚ୍ଚ କରିଦିଅନ୍ତୁ, କୁଲିଂ ମାଷ୍ଟର୍ ଫୋନ୍ କ୍ଲିନର୍ ବୁଷ୍ଟର୍ ଆପ୍ଲିକେସନ୍ ନା ଆପଣମାନେ ନିଶ୍ଚିତ ଡାଉନଲୋଡ଼୍ କରନ୍ତୁ, ନା ଭିଡ଼ିଓ ଡେସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଆପଣ ବି ଚାହିଁଲେ ଏଠାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍ କହି ରଖୁଛି ଦେଖିପାରୁଥିବେ 4.6 ରେଟିଂ ଅଛି, ଆଉ ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ଜାଣିପାରୁଥିବେ 1 million ଡାଉନଲୋଡ଼୍ ହୋଇସାରିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।